ବାତ୍ୟା ଅସାନି ନିମନ୍ତେ ପ୍ରଶାସନ ପ୍ରସ୍ତୁତ, ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ। ପୁରୀ, ବାତ୍ୟା ଅସାନି ନିମନ୍ତେ ପ୍ରଶାସନ ପ୍ରସ୍ତୁତ ଜୋରଦାର କରିଛି। ବାତ୍ୟା ପ୍ରଭାବରେ ଅଶାନ୍ତ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ଥିବାରୁ କଚ୍ଚା ଘରେ କିମ୍ବା ପଲିଥିନ୍ କୁଡ଼ିଆରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଡିଜି ସେଟ୍ ଓ ଆସ୍କା ଲାଇଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷିତ ସ୍ଥାନ ଏବଂ ଆସନ୍ନ ପ୍ରସବା ମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ବାତ୍ୟା ମୁକାବିଲା ପ୍ରସ୍ତୁତି, ଆବଶ୍ୟକ ସ୍ଥଳେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିବାକୁ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳରେ ଦାୟିତ୍ୱ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ପୁରୀ ପୌର ସଂସ୍ଥା, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକଙ୍କୁ ଗୋପ ଓ କୋଣାର୍କ ବିଜ୍ଞାପିତ ଅଞ୍ଚଳ, ପିଡିଡିଆରଡିଏ ଶ୍ରୀ ଜ୍ୟୋତି ଶଙ୍କର ମହାପାତ୍ରଙ୍କୁ ଅସ୍ତରଙ୍ଗ ଓ କାକଟପୁର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ରଙ୍କୁ ନିମାପଡ଼ା, ଉପଜିଲ୍ଲାପାଳ ଶ୍ରୀ ଭାବତରଣ ସାହୁଙ୍କୁ ବ୍ରହ୍ମଗିରି, ପିକେଡିଏ ସଚିବ ଶ୍ରୀ ଲଲାଟେନ୍ଦୁ ସାହୁଙ୍କୁ କୃଷ୍ଣପ୍ରସାଦ, ଡେପୁଟି କଲେକ୍ଟର ଶ୍ରୀ ସୁମନ୍ତ କରଙ୍କୁ ପୁରୀ ସଦର ଏବଂ ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ ଜେନାଙ୍କୁ କଣାସ ବ୍ଲକ ନିମନ୍ତେ ଦାୟିତ୍ୱ ଦିଆଯାଇଛି। ପ୍ରତି 4 ଘଣ୍ଟାରେ ବୃଷ୍ଟିପାତ ତଥା ତଥ୍ୟ ପ୍ରଦାନ କରିବାକୁ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।